ଜୟ ଶ୍ରୀ ଜଗନ୍ନାଥ। ବତି ସିଂହାସନର ଆଜି ଷଷ୍ଠ ପୁତ୍ତଳିକା କ'ଣ ନା କହିଲେ ରବିଭାମା। ରବିଭାମା ଭୋଜରାଜାଙ୍କୁ ବିକ୍ରମାଦିତ୍ୟଙ୍କ ବିଷୟରେ ଯେଉଁ କଥାଟି ବା କାହାଣୀଟି ଶୁଣେଇଥିଲା, ସେଇଟି ଆମେ ଶୁଣିବା। ଷଷ୍ଠ ପୁତ୍ତଳିକା ରବିଭାମାର କଥା। ଗୋଟେ ଦିନ ବିକ୍ରମାଦିତ୍ୟ ନଈକୂଳରେ ଯାଇଥିଲେ, ନଈକୂଳକୁ ବୁଲିବା ପାଇଁ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯାଇଥିଲେ। ବର୍ଷା ଦିନ ଥିଲା, ବର୍ଷା ଋତୁ ଥିଲା, ସେଥିପାଇଁ ନଦୀରେ ପାଣି ପୁରା ଉପର ପର୍ଯ୍ୟନ୍ତ ଥିଲା, ପୁରା ଭର୍ତ୍ତି ପାଣି ଥିଲା ନଈରେ ଏବଂ ପ୍ରଖର ଗତିରେ ନଦୀ ବହି ଚାଲିଥିଲା। ଏତିକି ବେଳେ ସିଏ ଦେଖିଲେ ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ଆଉ ଗୋଟେ ଛୁଆ, ତାଙ୍କ ଉପରେ ତାଙ୍କ ନଜର ପଡ଼ିଲା। ସେମାନଙ୍କର ବସ୍ତ୍ର ସବୁ ଚିରି ଛିଣ୍ଡି ଯାଇଥିଲା, ତାଙ୍କର ବସ୍ତ୍ର ଚିରାଫଟା ବସ୍ତ୍ର ପିନ୍ଧିଥିଲେ, ତାଙ୍କର ଦେହ ହଳଦିଆ ପଡ଼ିଯାଇଥିଲା। ତାଙ୍କୁ ଦେଖିକି ରାଜା ଜାଣିଲେ ଯେ ଇଏ ବହୁତ ନିର୍ଦ୍ଧନ। ସିଏ ତାପରେ କ'ଣ କଲେ? ସେ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ସେ ତିନି ଜଣ ଯାକ ପାଣିକୁ ଡେଇଁ ପଡ଼ିଲେ। ଯେମିତି ଡେଇଁ ପଡ଼ିଲେ, ରାଜା କହିଲେ, ଆରେ କ'ଣ ପାଣିକୁ ଡେଇଁ ପଡ଼ିଲେଣି? ସେ କ'ଣ କଲେ ନା, ସମୟ ନଷ୍ଟ ନ କରି ରାଜା ବିକ୍ରମାଦିତ୍ୟ ମଧ୍ୟ ନିଜେ ମଧ୍ୟ ସେ ପାଣି ଭିତରକୁ ଡେଇଁ ପଡ଼ିଲେ ଏବଂ ତାଙ୍କୁ ଯେଉଁ ମା ଦେବୀ ମା ଯେଉଁ ଦେଇଥିଲେ ଦୁଇଟା ବେତାଳକୁ ଦେଇଥିଲେ ସାହାଯ୍ୟ ପାଇଁ, ସେ ବେତାଳ ଦୁଇ ଜଣଙ୍କୁ ସୁମରଣା କଲେ। ତିନି ଜଣ ଯାକ ମିଶିକିରି କ'ଣ କଲେ ନା, ତିନି ଜଣଙ୍କୁ ତାଙ୍କ ତିନି ଜଣଙ୍କୁ ବେତାଳ ଦୁଇ ଜଣ, ସେ ବ୍ରାହ୍ମଣୀ ଆଉ ତାର ପୁତ୍ର ଏବଂ ରାଜା ସେ ବ୍ରାହ୍ମଣକୁ, ତିନି ଜଣଙ୍କୁ ଉଦ୍ଧାର କରି ନଈକୂଳକୁ ନେଇକି ଆସିଲେ। ତାପରେ ରାଜା କହିଲେ, ଆତ୍ମହତ୍ୟା କାହିଁକି କରିବାକୁ ଯାଉଥିଲ? ନା, ଆପଣଙ୍କ ରାଜ୍ୟକୁ ଆମେ ଆସିଥିଲୁ ଆଉ ଏଇ ରାଜ୍ୟରେ ତ ସମସ୍ତେ ନିଜ ନିଜ କାମ କରୁଛନ୍ତି, ତାଙ୍କର କାମ କରିବା ପାଇଁ ଆଉ କାହାରି ଲୋକର ସାହାଯ୍ୟ ଦରକାର ନାହିଁ, ତେଣୁକରି ଆମକୁ ଏଠି କିଛି କାମ ମିଳୁନି ଏବଂ ଆମେ ଏଠି ଭୋକରେ ମରୁଛୁ। ମୋ ସ୍ତ୍ରୀ ପିଲାମାନଙ୍କର ଭୋକରେ ରହିବା ଦେଖି ମୁଁ ଆଉ ସହିପାରିଲିନି, ତେଣୁକରି ଆମେ ଏଠି ଆତ୍ମହତ୍ୟା କରିବାକୁ ଯାଉଥିଲୁ, ଆତ୍ମହତ୍ୟା କରିଥିଲୁ। ତାପରେ ସମସ୍ତେ ଆତ୍ମନିର୍ଭର ସେ ରାଜ୍ୟରେ। ରାଜା କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରାଯିବ ଏବଂ ଆପଣ ଚାଲନ୍ତୁ ଅତିଥିଶାଳାରେ ରହିବେ। ତା ବ୍ରାହ୍ମଣ କହିଲା, ଅତିଥିଶାଳାରେ ରହିଲେ ପୁଣି ଗୋଟେ ଅସୁବିଧା, ଏମିତି କିଛି ଦିନ ଯିବ ଆଉ ଆମକୁ ତମର ସେବକମାନଙ୍କର ମନ ବିରକ୍ତ ହେଇଯିବ, ତମ ମନ ବିରକ୍ତ ହେଇଯିବ, ସେତେବେଳେ ଆମକୁ ଖରାପ ବ୍ୟବହାର କରିବେ, ସେତେବେଳେ ଆମକୁ ଏଠୁ ପଳେଇ ଯିବାକୁ ପଡ଼ିବ, ଏଇଟା ଆମକୁ ଭଲ ଲାଗିବନି। ରାଜା ବିକ୍ରମାଦିତ୍ୟ ତାପରେ କଥା ଦେଲେ, ନାହିଁ, ମୁଁ ରାଜା ବିକ୍ରମାଦିତ୍ୟ ନିଜେ ମୁଁ କଥା ଦେଉଛି ଯେ ଆପଣମାନଙ୍କର ଅତିଥିଶାଳାରେ କୌଣସି ଅସୁବିଧା ହେବ ନାହିଁ, ଆପଣମାନେ ମଜାରେ ରହିବେ। ତାପରେ ରାଜା ସେ ତିନି ଜଣଙ୍କୁ ଅତିଥିଶାଳାକୁ ନେଇକି ଆସିଲେ ଏବଂ ତାଙ୍କ ପାଇଁ ଅନେକ ସେବକ ସେବିକା ଖଞ୍ଜିଦେଲେ ତାଙ୍କର ସେବା କରିବା ପାଇଁ। ପ୍ରତି ମୁହୂର୍ତ୍ତରେ ଉଠୁଣୁ ବସୁଣୁ ସେମାନେ ସେବା କରୁଥିଲେ, ଖାଇବା ପିଇବା ପିନ୍ଧିବା ବହୁତ ସେବା କଲେ। ସେମିତି ମାନେ ବହୁତ ଦିନ, କିଛି ଦିନ ରହିଲେ, ବହୁତ ଦିନ। ତାପରେ ମଜାରେ ପୁରା ରହିଲେ, ଯାହା ଯେତେବେଳେ ଦରକାର ଅର୍ଡ଼ର କରୁଥିଲେ, ଏଇଟା ଆଣିଦିଅ, ସେଇଟା ଆଣିଦିଅ, ଏଇଟା ଖାଇବା, ସେଇଟା ଖାଇବା, ସେଇଟା ପିନ୍ଧିବା, ଏମିତି ସବୁ କରୁଥିଲେ ତ କରୁଥିଲେ ସେବକମାନେ। କିନ୍ତୁ ଏମାନେ କ'ଣ କରୁଥିଲେ ନା, ଏଇ ବ୍ରାହ୍ମଣ ପରିବାର ଯେଉଁଠି ବସୁଥିଲେ ସେଇଠି ଛେପ ପକାଉଥିଲେ, ସେଇଠି ମଳମୂତ୍ର ମଧ୍ୟ ତ୍ୟାଗ କରିଦେଉଥିଲେ, କେତେ ଦିନ ଧରି ଗାଧୋଉନଥିଲେ, ସେଇ କପଡ଼ାକୁ ପିନ୍ଧି ରହିକି ଗନ୍ଧିଆ ହେଇକି ରହିଥିଲେ, ତାଙ୍କ ଦେହରୁ ସବୁ ଗନ୍ଧ ବାହାରୁଥିଲା, ଝାଡ଼ା ପରିସ୍ରା ମଧ୍ୟ କରିଦେଉଥିଲେ। ତ ତାଙ୍କର ଯେଉଁ ନୌକର ଚାକର ଥିଲେ ସବୁ, ସେମାନେ ସେବକ ସେବିକା ମାନେ, ସେମାନେ ଏଇ ଝାଡ଼ା ପରିସ୍ରା ସଫା କରିକି ଏଇ ଗନ୍ଧରେ, ତାଙ୍କ ଦୁର୍ଗନ୍ଧରେ ସେମାନେ ଆଉ ରହିପାରିଲେନି। ସେମାନେ ରାଜାଙ୍କୁ ବି ଭୟ ନ କରି ଲୁଚିକି ସେ ରାଜ୍ୟରୁ ପଳେଇଲେ। କହିଲେ, ଆରେ ବାପରେ, କିଏ ଏମାନଙ୍କର ସେବା କରିବରେ, ଏଡ଼େ ଗନ୍ଧିଆ ପଚରା ପରିବାର। ତାପରେ ତା ପଛକୁ ଯେତେ ଚାକର ଚାକରାଣୀ ଆସିଲେ, ସେବକ ସେବିକା ଆସିଲେ ସେବା କରିବାକୁ, କିଛି ଦିନ ରହିଲା ପରେ ସେମାନେ ସମସ୍ତେ ସେଠୁ ଏଇ ଗନ୍ଧ ଯୋଗୁଁ ଆଉ ରହି ନପାରି ସେମାନେ ସେଠୁ ଲୁଚିକି ପଳେଇଲେ। ରାଜା କହିଲେ, ଆଉ କ'ଣ କରିବି? ରାଜା ନିଜେ ତାପରେ ଆସିଲେ ତାଙ୍କର ସେବା କରିବା ପାଇଁ। ରାଜା ବିକ୍ରମାଦିତ୍ୟ ସିଏ ତାଙ୍କର ଗାଧୁଆ ଦେବାଠୁ ତାଙ୍କୁ ଗୋଡ଼ ଚିପ, ମୋର ଗୋଡ଼ ଚିପ ବୋଲି ବ୍ରାହ୍ମଣ ଆଦେଶ ଦେବ, ରାଜା ଗୋଡ଼ ମଧ୍ୟ ତାଙ୍କର ଚିପି ଦେବେ, ଘଷାମୋଡ଼ା କରିଦେବେ, ଗାଧୁଆ ପାଧୁଆ ସବୁ କାମ ତାଙ୍କର, ଝାଡ଼ା ପରିସ୍ରା ସଫା ସବୁ କରୁଥାନ୍ତି, କିନ୍ତୁ ବିରକ୍ତ ହେଉନଥାନ୍ତି। ଏ ବ୍ରାହ୍ମଣ ଭାବୁଥାନ୍ତି, କ'ଣ ଏତେ ବିରକ୍ତ ବି ହେଉନାହାନ୍ତି ରାଜା, ମାନେ ଅତି ବିରକ୍ତ କରେଇଦେବା ପାଇଁ ସେ ସେଇ ଅପେକ୍ଷା କରିଥାନ୍ତି। ଦିନେ କ'ଣ ବ୍ରାହ୍ମଣ କ'ଣ କରୁଛନ୍ତି ନା, ମଳତ୍ୟାଗ କରିକି ସେଗୁଡ଼ାକ ସବୁ ନିଜ ଦେହ ସାରା ଲଗେଇ ଦେଇଛନ୍ତି ଏବଂ ପୋଷାକ ସାରା ଲଗେଇ ଦେଇଛନ୍ତି ଏବଂ ରାଜା ବିକ୍ରମାଦିତ୍ୟଙ୍କୁ କହିଛନ୍ତି ଯେ ତୁମେ ଏ ବିଷ୍ଠାକୁ ପରିଷ୍କାର କର। ସିଏ ଭାବିଥିଲେ ଯେ ରାଜା ନିଶ୍ଚୟ ଏଥିରେ ବିରକ୍ତ ହେଇଯିବେ, ତାଙ୍କୁ କଟୁ ଗାଳିମନ୍ଦ କରିକି ସେଠୁ ତଡ଼ିଦେବେ, କିନ୍ତୁ ତା ହେଲା ନାହିଁ। ସିଏ ତ ବିକ୍ରମାଦିତ୍ୟ ରାଜା, ସିଏ ତ ଏତେ ତାଙ୍କର ସେବା ମନୋବୃତ୍ତି, ଦାନଶୀଳତା ଚତୁର୍ଦିଗରେ ସେଥିପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ସେ କ'ଣ ରାଜା କ'ଣ କଲେ, ନିଜେ ସେ ବିଷ୍ଠାକୁ, ସେ ମଳକୁ ପରିଷ୍କାର କରିବା ପାଇଁ ଯେତେବେଳେ ଆସିଛନ୍ତି, ସେତେବେଳେ ସେ ବ୍ରାହ୍ମଣ ଗୋଟେ ଦେବତା ରୂପରେ ଆବିର୍ଭାବ ହେଇଛନ୍ତି। ତାଙ୍କର ପୁରା ଦିବ୍ୟ ବସ୍ତ୍ର, ଆଉ ତାଙ୍କ ସେ ବିଷ୍ଠା ଗନ୍ଧ ଫନ୍ଧ ସେ ଅଞ୍ଚଳରେ ଆଉ କିଛି ନାହିଁ, ପୁରା ସୁଗନ୍ଧ ଆସୁଛି, ଦିବ୍ୟ ବସ୍ତ୍ର ପିନ୍ଧିଛନ୍ତି। ଏ ବହୁତ ସୁନ୍ଦର ତାଙ୍କର ଦର୍ଶନ ଦେଖିକିରି ରାଜା ଆଶ୍ଚର୍ଯ୍ୟ ହେଲେ। କହିଲେ, ଆପଣ କିଏ? ନା ସେ କହିଲେ, ମୁଁ ହେଲି ବରୁଣ ଦେବତା। ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ଆସିଥିଲି, ଆପଣଙ୍କର ଧୈର୍ଯ୍ୟ କେତେ, କେତେ ଆପଣ ସେବା ମନୋବୃତ୍ତି ରଖିଛନ୍ତି, ଗରିବମାନଙ୍କର ସେବା କରୁଛନ୍ତି, ସେ ତାକୁ ଦେଖିବା ପାଇଁ ମୁଁ ଆପଣଙ୍କର ପରୀକ୍ଷା ନେବାକୁ ଆସିଥିଲି। ଅତିଥି ସତ୍କାର ଆପଣ ଯେଉଁ କରନ୍ତି ତାର ପ୍ରଶଂସା ଶୁଣି ଶୁଣି ମୁଁ ପରୀକ୍ଷା ନେବାକୁ ଆସିଥିଲି ଏବଂ ଆପଣ ସଫଳ ହେଇଛନ୍ତି। ଆଉ କି ବର ମାଗୁଛନ୍ତି ମାଗନ୍ତୁ। ସେତେବେଳେ ରାଜା କହିଲେ ଯେ ଏତିକି କରନ୍ତୁ, ଏ ରାଜ୍ୟରେ କେବେ ବି ଅନାବୃଷ୍ଟି ନ ହେଉ ଏବଂ ସବୁବେଳେ ବୃଷ୍ଟି ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ସେ ବରଦାନ ଦେଲେ ଯେ ତୁମ ରାଜ୍ୟରେ 3ଟା ଫସଲ ହେବ, କେବେ ବି ଅନାବୃଷ୍ଟି ହେବନି। ଦେଇକି ବରୁଣ ରାଜା ସପରିବାର ସେଠାରୁ ଚାଲିଗଲେ। ଏ ପୁତ୍ତଳିକା ଏ କାହାଣୀଟି କହି ନିଜେ ମଧ୍ୟ ଆକାଶକୁ ଉଡ଼ିଗଲା। ଷଷ୍ଠ ପୁତ୍ତଳିକାର କାହାଣୀ ଶୁଣିଲା, ତାପରେ ଆମ ଭିଡ଼ିଓରେ ଆମେ ସପ୍ତମ ପୁତ୍ତଳିକାର କାହାଣୀ ଶୁଣିବା।